ସାଙ୍ଗମାନେ ଗୋଟେ କଥା କହିବି ଆପଣମାନଙ୍କୁ, ବଡ଼ ବୋହୂ ଓ ସାନ ବୋହୂ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଛନ୍ତି? ବଡ଼ ବୋହୂ ସବୁବେଳେ କାମରେ କାର୍ଯ୍ୟରେ ଦାୟିତ୍ୱରେ ଆଗଥାଏ। ଯଦିକା ସେ କେଉଁଠିକି ଯିବା ପାଇଁ କି ନିଜ ବାପ ଘରକୁ ଯିବା ପାଇଁ ଚାହେଁ ନା, କିନ୍ତୁ ଶାଶୁ ମନା କରିଦିଏ କି ଆଜି ପୂର୍ଣ୍ଣମୀ ଅଛି, ସଂକ୍ରାନ୍ତି ଅଛି, ଅମାବାସ୍ୟା ଅଛି, ତୁ ଯାଇପାରିବୁନି, ଆଜି ଦେହ ଭଲ ହେବ ନାହିଁ। କିନ୍ତୁ ଯଦିକା ସେଇ କାମ ସାନ ବୋହୂ କରିଥାଏ ନା, ତା ପାଇଁ ସେ ନିୟମ ବନ୍ଧା ନଥାଏ। ସାନ ବୋହୂ ନ କହିକି ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ପଳେଇ ଯାଇଥାଏ। କାହିଁକି? ଯଦି ନିୟମ ଅଛି ସମସ୍ତଙ୍କ ପାଇଁ ସମାନ ରହିବା, ବଡ଼ ହେଉ କି ସାନ ହେଉ ସମସ୍ତଙ୍କ ପାଇଁ ନିୟମ ବନ୍ଧା ରହିବା ଆବଶ୍ୟକ। କାହିଁକି ନା କାର୍ଯ୍ୟରେ ଯେମିତି ବଡ଼ ବୋହୂକୁ ଆଗରେ ରଖାଯାଏ, ସେମିତି ସାନ ବୋହୂକୁ ମଧ୍ୟ କାର୍ଯ୍ୟରେ ମଧ୍ୟ ଆଗରେ ରଖାଯାଏ। ବଡ଼ ସାନ କ'ଣ ସମସ୍ତଙ୍କୁ ସମାନ ଦେଖିବା କଥା। କ'ଣ ଠିକ୍ କହିଛି ନା ସାଙ୍ଗମାନେ? ଯଦିକା ଆପଣମାନଙ୍କୁ ମୋ କଥା ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ କହିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି। ଜୟ ଶ୍ରୀକୃଷ୍ଣ।